Praise the Lord. आम्भे ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ପୂର୍ବରୁ ମୃତ ଥିଲୁ ନା ଜୀବିତ ଥିଲୁ? ଆଜି ଅନେକ ଏହି ପ୍ରଶ୍ନ ପଚାରନ୍ତି ନାହିଁ, କିନ୍ତୁ ଏଫେସୀୟ 2:1 ଲେଖା ଅଛି, ତୁମେମାନେ ଅପରାଧ ଏବଂ ପାପରେ ମୃତ ଥିଲ, and you hath he quickened who were dead in trespasses and sins, और उसने तुम्हें भी जिलाया जो अपने अपराधों और पापों के कारण मरे हुए थे। बाइबल कहे ना आम ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ପୂର୍ବରୁ ଦୁର୍ବଳ ଥିଲୁ ବା ଅସୁସ୍ଥ ଥିଲୁ। ବାଇବେଲ କହେ ତୁମେମାନେ ପାପରେ ମୃତ ଥିଲ। ତେବେ ମୃତ ବ୍ୟକ୍ତି ତ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ମୃତ ବ୍ୟକ୍ତି କୌଣସି ବିଷୟକୁ ଚୟନ କରିପାରିବ ନାହିଁ। ମୃତ ବ୍ୟକ୍ତି ପରମେଶ୍ୱରଙ୍କୁ ବାଛି ପାରିବ ନାହିଁ। ତେବେ ଆମେମାନେ ପରିତ୍ରାଣ ପାଇବା ପୂର୍ବରୁ କିଛି ତ ହୋଇଛି। ଯେଉଁମାନେ କୁହନ୍ତି ପରିତ୍ରାଣରେ ମନୁଷ୍ୟର କିଛି ଅଂଶ ଅଛି ବିଶ୍ୱାସ ଦ୍ୱାରା ବୋଲି ଭାବନ୍ତି, ସେମାନଙ୍କ ନିମନ୍ତେ ଏହା ଗୋଟିଏ ବହୁତ ବଡ଼ ପ୍ରଶ୍ନ। ଯେତେବେଳେ ଆମେମାନେ ଲାଜାରଙ୍କ ଜୀବନ ଦେଖୁ, ଲାଜାର 3-4 ଦିନ ପର୍ଯ୍ୟନ୍ତ କବର ସ୍ଥାନରେ ଥିଲା। ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ, ଲାଜାର ନିଜେ ନିଜକୁ ଜୀବିତ କଲା କି ନାହିଁ? ଯୀଶୁଖ୍ରୀଷ୍ଟ ତାଙ୍କୁ ଜୀବନ ଦେଲେ, ତେବେ ତ ସେ ଉଠି ଆସିପାରିଲେ। ଠିକ୍ ସେହିପରି ଆମେମାନେ ପରିତ୍ରାଣ ପାଇବା ପୂର୍ବରୁ, ଆମେମାନେ ବିଶ୍ୱାସ କରିବା ପୂର୍ବରୁ ଆମେ ମରିଥିଲୁ, ଆମମାନଙ୍କୁ ଜୀବିତ କରାଯାଇଅଛି। ତେବେ ଜୀବିତ ଆମେ ହେଲୁ କିପରି ବା କେଉଁ ମାଧ୍ୟମରେ? କିଛି ଜଣ କୁହନ୍ତି ବିଶ୍ୱାସ ଦ୍ୱାରା, କିଛି କୁହନ୍ତି ଅନୁଗ୍ରହ ଦ୍ୱାରା, କିଛି କୁହନ୍ତି ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା। ନେକ୍ସଟ ଭିଡ଼ିଓରେ ଆମେମାନେ ସେଇ ବିଷୟରେ ଆଲୋଚନା କରିବା। କିନ୍ତୁ ମୁଁ ଗୋଟିଏ ବିଷୟ ଏଠାରେ କହିବା ପାଇଁ ଚାହେଁ, the gospel is not advice to the living, it is a command to the dead. ସୁସମାଚାର ବଞ୍ଚିଥିବା ଲୋକ ନିମନ୍ତେ ଉପଦେଶ ନୁହେଁ, ସୁସମାଚାର ମରିଥିବା ଲୋକ ପାଇଁ ଆଦେଶଟେ। ସେ ଯେପରି ପୁଣି ଥରେ ଆତ୍ମିକତାରେ ବଞ୍ଚିବ ଏବଂ ଯୀଶୁଙ୍କ ଠାରେ ବିଶ୍ୱାସ କରିବ। ଆମେନ୍।